ଅର୍ଗସର ମହାପ୍ରଭାବ, ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଦୀର୍ଘ ବର୍ଷ ଧରି ଅପହଞ୍ଚ ଇଲାକା ପାଲଟିଥିବା ସୁନ୍ଦରଗଡ଼ କୋଇଡ଼ା ବ୍ଲକର ଅରାଘାଟ ଗାଁରେ ପହଞ୍ଚିଛନ୍ତି ସରକାରୀ ଅଧିକାରୀ ଓ ଡାକ୍ତରୀ ଟିମ୍। ଗତ 6 ତାରିଖରେ ଜଣେ ଅସହାୟ ଅସୁସ୍ଥ ବୃଦ୍ଧଙ୍କୁ ଖଟିଆରେ ନଦୀ ପାର କରିବା ଘଟଣା ଅର୍ଗସରେ ପ୍ରସାରଣ ହୋଇଥିଲା। ଭଲ ରାସ୍ତା ନଥିବାରୁ ଗାଁକୁ ଆମ୍ବୁଲାନ୍ସ ଆସିପାରିନଥିଲା। ଶେଷରେ ବାଧ୍ୟ ହୋଇ ବସ୍ତି ଲୋକେ ନଦୀ ପାର କରାଇ ବାଇକ୍ରେ ବୋହି ହସ୍ପିଟାଲ ନେଇଥିଲେ ସ୍ଥାନୀୟ ବାସିନ୍ଦା। ଏହି ଖବର ପ୍ରସାରଣ ପରେ ପ୍ରଶାସନର ନିଦ ଭାଙ୍ଗିଛି ଏବଂ ସରକାରୀ ଟିମ୍ ଓ ଡାକ୍ତରୀ ଟିମ୍ ଗାଁକୁ ଯାଇ ସରଜମିନ ଅବସ୍ଥା ପରଖିଛନ୍ତି। ମେଡିକାଲ ଟିମ୍କୁ ମଧ୍ୟ ନଦୀ ପାର ହୋଇ ଗ୍ରାମକୁ ଯିବାକୁ ପଡ଼ିଛି। କୋଇଡ଼ା ବ୍ଲକରୁ ହିଁ ସବୁଠୁ ଡିଏମ୍ଏ ଫଣ୍ଡର ଫଣ୍ଡରେ ଯାଉଛି ଆଉ ସବୁଠୁ ନେଗ୍ଲେକ୍ଟେଡ଼ ହେଉଛନ୍ତି କୋଇଡ଼ା ବ୍ଲକ ବାସିନ୍ଦା। ସେଠି ସ୍ୱାସ୍ଥ୍ୟର ସୁବିଧା ନାହିଁ, ଆମ୍ବୁଲାନ୍ସର ସୁବିଧା ନାହିଁ। ତେଣୁ ମୁଁ ଭାବିପାରୁନି ଡିଏମ୍ଏ ଫଣ୍ଡର ଖର୍ଚ୍ଚର ମାନେ କ'ଣ ଅଛି ବୋଲି। ଯଦି କଲେକ୍ଟର ତା'ର ଗୋଟେ ଦାୟିତ୍ୱରେ ଅଛନ୍ତି ଏବଂ କଲେକ୍ଟରଙ୍କ ନଜରକୁ ଏଇଟା କେମିତି ଆସୁନାହିଁ ମୋତେ ସେଇଟା ବି ସବୁଠୁ ଆଶ୍ଚର୍ଯ୍ୟ କରୁଛି। ତେଣୁ ଡିଏମ୍ଏ ଫଣ୍ଡର ବିନିଯୋଗ ଉପରେ ବି ଗୋଟେ ତଦନ୍ତ ହେବାର ଆବଶ୍ୟକ ଅଛି ଏବଂ ତୁରନ୍ତ ମାନେ ରାଜ୍ୟ ସରକାର ହସ୍ତକ୍ଷେପ କରିକି କେମିତି କୋଇଡ଼ା ବ୍ଲକରେ ମେଡିକାଲ ଫାସିଲିଟିଟା ବଢ଼ିବ ତା ଉପରେ ବି ପଦକ୍ଷେପ ନେବାର ଆବଶ୍ୟକ ରହିଛି। ଆଉ ଗାଡ଼ି ଗୁଡ଼ା ଖୋଜୁ ଖୋଜୁ ତ ଗାଡ଼ି ମିଳିକେ ନାହିଁ, କିଛି ନାହିଁ, ଆଉ କାଇଁ ରେ ନିମୁ ଗାଡ଼ି ଗୁଡ଼ା ଅସୁବିଧା। ବୁଢ଼ୀ ଲୋକଟା ଚୁଟିଆ ଛୁଆ ହେଲେ ସିନା ବୋହି କରି ନେଇଯିମୁ, ମେଡିକାଲ ବି ଆମର ତ ଦୂରିଆ। ଆଉ ଗାଡ଼ି ଗୁଡ଼ା ଖୋଜିତେ ଖୋଜିତେ ନାହିଁ ପାଇକେ ନଦୀଟା କୋଟିଆଟାରେ ବୋହି କରି ପାର କରୁଛୁ, ବାଇକ୍ ବ୍ୟବସ୍ଥା କରି କରି ନେଇଯିମୁ। ଆମେ ସେ ବ୍ୟବସ୍ଥା କରୁ, ଋଣଟାକୁ କହିନୁ, ଋଣଟା ବି ଦେଲେ ନାହିଁ, ଇନି କମ୍ପାନୀକେ କହିନୁ, ଇନି କମ୍ପାନୀ ବି ଦେଲେ ନାହିଁ, ଦେଲେ ଦେବା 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 କାହିଁ ସେ ଦେଉଛନ୍ତି। ଆଉ ସାହାଯ୍ୟ କରମୁ ବସ୍ତିବାଲାକେ ଆମେ ଅଛୁ, ଅସୁବିଧା ସୁବିଧା ଆମେ ଅଛୁ, ସାହାଯ୍ୟ କରମୁ କହିଲେ କାହିଁ ସେ ସାହାଯ୍ୟ କରୁନାହାନ୍ତି ତ କିଛି ନାହିଁ। ଏନି କମ୍ପାନୀକୁ କହିଥିଲୁ ଆଜ୍ଞା, ତାପରେ ରୁଣ୍ଟା ବି କହିଥିଲୁ ଆଜ୍ଞା, ସେ ଆମ୍ବୁଲାନ୍ସ ପାଇଁ କେହି ଦେଇପାରିଲେ ନାହିଁ, କ'ଣ କରିବୁ? ବାଧ୍ୟ ହୋଇକରି ଆମେ ଏଇ ନଦୀଟାକୁ ଆମେ ସେ ବଜାରକୁ ଆମେ ଖଟିଆରେ ନେଇକରି ବାହାର କରୁଛୁ ଆଜ୍ଞା। ସେଟା ଆମେ ଦେଖନ୍ତୁ ଆଜ୍ଞା, ଯଦି ଏମିତି ବହି ବୋହି ନେଇକି ମେଡିକାଲ ଆଉ କ'ଣ କରିବୁ? ଗାଡ଼ି ସୁବିଧା ନାହିଁ ଆଉ କ'ଣ କରିବୁ ଆଜ୍ଞା। ତେବେ ମାସେ ନୁହେଁ କି ବର୍ଷେ ନୁହେଁ, ଦୀର୍ଘ ବର୍ଷ ବର୍ଷ ଧରି କୋଇଡ଼ା ବ୍ଲକ ଅରାଘାଟ ଗାଁ ଗୋପୀ ସାହିର 35ରୁ ଉର୍ଦ୍ଧ ପରିବାର ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ରହିଛନ୍ତି। ଗାଁକୁ ଯିବା ପାଇଁ ନା ରାସ୍ତାଟିଏ ଅଛି, ନା ଗାଁରେ କୌଣସି ମୌଳିକ ସୁବିଧା ରହିଛି, ନାହିଁ ରାସ୍ତା। ବର୍ଷକ 12 ମାସ ପିଲାଠୁ ବୁଢ଼ା ସମସ୍ତେ ନିଜ ଜୀବନକୁ ବାଜି ଲଗାଇ ନଦୀ ପାର ହୋଇ ଯିବା ଆସିବା କରନ୍ତି। ନଦୀ ପାର ହେବା ବେଳେ ଜୀବନ ପ୍ରତି ରହିଥାଏ ପାଦେ ପାଦରେ ବିପଦ। ବର୍ଷା ଦିନେ ଉଛୁଳା ନଦୀ ଗାଁରୁ ବାହାରକୁ ଆସିବା ଅସମ୍ଭବ ହୋଇପଡ଼େ। ଯଦି କେହି ଅସୁସ୍ଥ ହୁଏ ତେବେ ଭଗବାନଙ୍କ ଭରସାରେ ଛାଡି ଦିଅନ୍ତି ପରିବାର ଲୋକେ। ନାଇଁ ସେଟା ମେଡିକାଲ ଟିମ୍ ତ ଯାଇଥିଲେ, ମୋ ଟିମ୍ ବି ଯାଇଥିଲେ, ସେ ଇନକ୍ୱାରି କ'ଣ କରିଛନ୍ତି ଏଇନା ମୋତେ ଦେବେ ସକାଳେ, ହେଲା। ସେ ଇନକ୍ୱାରି ରିପୋର୍ଟ କଲା ପରେ ମୁଁ ସବ୍ କଲେକ୍ଟରଙ୍କୁ ତାଙ୍କର ଜଣେଇଦେବି। ଯଦି ଆର୍ଟିରେ ସେ ବ୍ରିଜଟା ଆଉ ସେଠି ରୁଟ୍ଟା ଟେକ୍ଅପ୍ ହେଇଛି, ଆଉ ମୋ ଟିମ୍ ଯାଇଥିଲା, ଆସିଷ୍ଟାଣ୍ଟ ଇଞ୍ଜିନିୟର ଯାଇଥିଲେ, ଯାଇକି ସେଠି ଦେଖିକି ଆସିଛନ୍ତି। ସେ ଲେଡ଼ିଙ୍କ ସ୍ୱାସ୍ଥ୍ୟଟା ଫାର୍ଷ୍ଟ ଇମ୍ପୋର୍ଟାଣ୍ଟ, ସେ ବହୁତ ଏବେ ହେଲ୍ଦି ଅଛନ୍ତି, ଠିକ୍ ଅଛନ୍ତି। ତାଙ୍କ ବ୍ଲଡ଼ରେ ଇଭେନ୍ ରାସନ ଆଉ ସାହାଯ୍ୟ ମିଳିଛି, ଆଣ୍ଡ ରହିଲା କଥା ରୋଡ୍ କଥା, ରୋଡ଼ ହେଇଯାଇଛି, ସେଟା ହେଇଯିବ। ଗାଁ ଗଣ୍ଡା ବିକାଶ ପାଇଁ ରହିଛି ଅନେକ ସରକାରୀ ଯୋଜନା। ସୁନ୍ଦରଗଡ଼ ଜିଲ୍ଲାରେ ରହିଛି ସ୍ୱତନ୍ତ୍ର ଖଣିଜ ପାଣ୍ଠି, କିନ୍ତୁ ପ୍ରଶ୍ନ ଉଠୁଛି ଏତେ ସରକାରୀ ଯୋଜନା ଖଣିଜ ପାଣ୍ଠିର ବିନିଯୋଗ କାହା ସ୍ୱାର୍ଥରେ? କେବେ ବଦଳିବ ଜିଲ୍ଲାର ନିରୀହ ଆଦିବାସୀଙ୍କ ଭାଗ୍ୟ? ରାଜ୍ୟରେ ବିକାଶର ଡିଣ୍ଡିମ ପିଟୁଥିବା ରାଜ୍ୟ ସରକାରଙ୍କ ନଜରରେ କ'ଣ କୋଇଡ଼ାର ଅରାଘାଟ ଗାଁ ଆସିନାହିଁ, ନା ଏହି ବିଚ୍ଛିନ୍ନ ଗ୍ରାମବାସୀ ଜନଗଣନାରେ ଗଣତି ହେଉନାହାନ୍ତି? ରାଉରକେଲାରୁ ଅମୀୟ ପରିଡ଼ାଙ୍କ ସହ କୋଇଡ଼ାରୁ ସୁଦାମ ବାରିକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।